ଗିଳି ଦେଲେ ଲୁଟି ନେଲେ ଆଉ ଖାଇଦେଲେ କୋଟି କୋଟି ଟଙ୍କା ବିକାଶ କାର୍ଯ୍ୟର ବେକରେ ଖୋଜ ପକାଇ ଲୁଟି ନେଲେ କୋଟି କୋଟି ଟଙ୍କା ବିକାଶ କମ୍ କଲେ କିନ୍ତୁ ପକେଟ୍ ଗରମ ଅଧିକା କଲେ ନେତା ଓ ଠିକାଦାର ଯାହାକୁ ନେଇ ବିବାଦରେ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଉଭୟ ବିଭାଗର ରାସ୍ତା କାମରେ ମହାଲୁଟ୍ ଆଉ ଲୁଟ୍ ବିବାଦରେ ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ବିଧାୟକ ଓ ବ୍ଲକ ଚେୟାରମ୍ୟାନ୍ ତାଳୁରୁ ତଳିପା ଦୁର୍ନୀତିରେ ସମସ୍ତେ ଉବୁଟୁ ପୁରୀ ନିମାପଡ଼ା ରାସ୍ତାର ମହାଦୁର୍ନୀତିର ଗୁମର ଖୋଲିବା ପରେ ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁର୍ନୀତି କେଳେଙ୍କାରୀର ଫର୍ଦ୍ଦ ଏବେ ଖୋଲିବାରେ ଲାଗିଛି ଆଉ ବିବାଦକୁ ଆସିଛନ୍ତି ରାଜ୍ୟ ସରକାରଙ୍କର ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ପ୍ରଫୁଲ୍ଲ ମଲ୍ଲିକ ଓ ସୁଶାନ୍ତ ସିଂ ପ୍ରଫୁଲ୍ଲ ଓ ସୁଶାନ୍ତଙ୍କ ବିଭାଗରେ କେମିତି ଚାଲିଛି କଣ୍ଟ୍ରାକ୍ଟର ପୋଷା ତାହା ଉପରେ ନଜର ପକାନ୍ତୁ ଏ ହେଉଛି ପୁରୀ ଜିଲ୍ଲାର କାକଟପୁର କୋଣାର୍କ ରାସ୍ତା ଆଉ ପୂର୍ତ୍ତ ବିଭାଗର ଏହି ରାସ୍ତା ପାଇଁ ଆସିଛି 22 କୋଟି ଟଙ୍କା ହେଲେ 22 କୋଟିର ପିଚୁ ଏମିତି କାମ ହୋଇଛି ଯେ ମେସିନ୍ ବଦଳରେ ହାତରେ ଫଡ଼ା ଫଡ଼ା ଉଠୁଛି ପିଚୁ ଏହି ରାସ୍ତା କାମରେ ଠିକାଦାରୀ କରୁଛନ୍ତି ବାଳକୃଷ୍ଣ ମହାନ୍ତି ଆଉ ଏ ରାସ୍ତା କାମ ବି ଦେଖନ୍ତୁ ଅସ୍ତରଙ୍ଗ କାକଟପୁର ନୟାହାଡ଼ ଦେଇ ନିମାପଡ଼ା ରାସ୍ତା ଏଠି ମଧ୍ୟ ସମାନ ଭାବରେ ହାତରେ ଉଠୁଛି ପିଚୁ 56 କୋଟି ଟଙ୍କାର ପିଚୁ କାମ ଏଠି ହୋଇଛି ସୁହା ଆଉ ବିବାଦରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବ୍ଲକ ଚେୟାରମ୍ୟାନ୍ ବାବୁ ନାୟକ ତୁଷାର ବାବୁ ଯୋଡ଼ିଙ୍କ ଛତ୍ରଛାୟା ତଳେ 78 କୋଟିର କାମ କେମିତି ହୋଇଛି ତାହା ଉପରେ ଆଉ ଥରେ ନଜର ପକାନ୍ତୁ ଆଉ ନିମ୍ନମାନର ରାସ୍ତା କାମର ଖୁଲାସା ପରେ କେମିତି ରକ୍ତ ଚାଉଳ ଚୋବାଉଛନ୍ତି ତୁଷାରକାନ୍ତି ଓ ବାବୁ ନାୟକଙ୍କ ଗୁମାସ୍ତାମାନେ ଥରେ ନଜର ପକାନ୍ତୁ ଆଉ ପୁରୀ ଜିଲ୍ଲାରେ ହୋଇଥିବା ଏହି କେଳେଙ୍କାରୀ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲେ ମଧ୍ୟ ଚୁପ୍ ବସିଛନ୍ତି ରାଜ୍ୟ ସରକାର ଆଉ ଚୁପ୍ ରହିଛି ଜିଲ୍ଲା ପ୍ରଶାସନ ଆଉ କଳା ତାଲିକାଭୁକ୍ତ ଠିକାଦାରଙ୍କୁ କିଏ ପୋଷିଛି ବୋଲି ପ୍ରଶ୍ନ କରିଛି ବିଜେପି ଏଠି ଯେତେ ଲୋକ ପ୍ରତିନିଧି ଅଛନ୍ତି ସେମାନେ କରୁଛନ୍ତି କ'ଣ ଯଦି ଲୋକଙ୍କ ପାଇଁ ହଉଥିବା ରାସ୍ତାରେ କୋଟି କୋଟି ଟଙ୍କା ଦୁର୍ନୀତି ହଉଛି ତାହେଲେ ଏ ଲୋକ ଚୁପ୍ ବସିଛନ୍ତି କେମିତି ଏ ନିମ୍ନମାନର କାମ ତ ଏବେକାର ନୁହେଁ ନା ଇଏ ଆନ୍ଦୋଳନ ସେକ୍ରେଟେରିଏଟ୍ ଯିବ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ କେମିତି ପିଚୁ ମାରି କୋଟି କୋଟି ଟଙ୍କା ତାଙ୍କ କାର୍ଯ୍ୟକର୍ତ୍ତାମାନେ ନେଉଛନ୍ତି ତାଙ୍କ ମନ୍ତ୍ରୀମାନେ ପିସି ଖାଉଛନ୍ତି ତାକୁ ଆମେ ଦେଖେଇବୁ ଏବଂ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହବ ଏଥିରେ ଯେହେତୁ ଜେଇ ନିଜେ ସମ୍ପୃକ୍ତ ଅଛି ଜେଇ SDO ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଣ୍ଟ୍ରାକ୍ଟର ତାଙ୍କର ପ୍ରଶାସନରେ କଣ୍ଟ୍ରାକ୍ଟର ଫଲ୍ସ କରୁଛି ତାକୁ ମଧ୍ୟ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛି କାରଣ ମନ୍ତ୍ରୀ ନିଜେ ଇଏ ସମ୍ପୃକ୍ତି ଅଛି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିରେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାଦେହରୁ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି ଏବଂ ଜନସାଧାରଣ ଆଗାମୀ ଦିନରେ ଏଥିରେ ହଇରାଣ ହେବେ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ତାର 5 ଜଣିଆ ଟିମ୍ ଆସିଥିଲା ଦେଖିବା ପାଇଁ ଏ କଥାକୁ ଆମେ ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ ନେବୁ ଲଢ଼େଇ ହେବ ଏବଂ ଏ ରାସ୍ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରି ତା ମାନ ନିରୂପଣ କରାଯିବ ଏବଂ ଏ ଠିକାଦାରର ଯେଉଁଠି ଯେଉଁଠି କାର୍ଯ୍ୟ କରିଛି ତାକୁ ବି ମଧ୍ୟ ତଦାରଖ କରିକି ଭାରତୀୟ ଜନତା ପାର୍ଟି ଲଢ଼େଇ ଆଗକୁ ଜାରି ରଖିବ ସେପଟେ ପୂର୍ତ୍ତ ବିଭାଗରେ ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି କାମ କରୁଛନ୍ତି ସମ୍ପୃକ୍ତ ଠିକାଦାର ବାଳକୃଷ୍ଣ ମହାନ୍ତିଙ୍କ ପରିବାର ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ସର୍ବେଶ୍ୱର ଅଭିଯୋଗ କରିଛନ୍ତି PC ଦେଇ ସରକାରଙ୍କୁ ପକେଟରେ ପୁରାଇଛନ୍ତି ବାଳକୃଷ୍ଣ ବାଳକୃଷ୍ଣଙ୍କ ପକେଟରେ ଭିଜିଲାନ୍ସ ପାଇଁ ଉତ୍ସାହିତ ହୋଇ ଦୁର୍ନୀତି କରୁଛନ୍ତି ସମ୍ପୃକ୍ତ ପରିବାର ରାଧେ ରାଧେ ନ୍ୟାୟରେ ଚାଲିଛି ପୂର୍ତ୍ତ ବିଭାଗ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିମାପଡ଼ା ଅସ୍ତରଙ୍ଗ କୋଣାର୍କ ପରି ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ମଝିପଡ଼ା ଭାୟା ବୁଦ୍ଧଲିଙ୍ଗ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି 24 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତାରେ ମାମୁ ଭଣଜା ଘାଇ ମଧ୍ୟ ହୋଇଥିଲା ଆଉ ରାସ୍ତା କାମ ନିମ୍ନମାନର ଅଭିଯୋଗ ହୋଇ ମାମଲା ହୋଇଥିଲେ ମଧ୍ୟ ଭିଜିଲାନ୍ସ କ୍ଲିନ୍ ଚିଟ୍ ଦେଇଥିଲା ସବୁ ଜାଗାରେ ବର୍ତ୍ତମାନ ଏ ଯେଉଁ ବାଳକୃଷ୍ଣ ମହାନ୍ତି ତାଙ୍କ ପତ୍ନୀ ହେଉଛନ୍ତି କାନନବାଳା ମହାନ୍ତି ତାଙ୍କ ପୁଅ ହେଉଛନ୍ତି ସୁବାସ ମହାନ୍ତି ତାଙ୍କ ପୁତ୍ରବଧୂ ହେଉଛନ୍ତି ଲଳିତା ମହାନ୍ତି ଏବଂ ତାଙ୍କ ଜ୍ୱାଇଁ ପବିତ୍ର ମନ ବିଶ୍ୱାଳ ଏ ସମସ୍ତେ ମିଳିମିଶିକରି ଗୋଟେ ଲୁଟ୍ ଚାଲିଛନ୍ତି ଲୁଟ୍ କରୁଛନ୍ତି ଯାହାର ପରିମାଣ ସ୍ୱରୂପ ଏଠି ରମାପୁର ଏ ଯେଉଁ ବନ୍ଧକ ଘାଇ କଥା କୁହନ୍ତୁ ସେ ରାସ୍ତା ଗୋକର୍ଣ୍ଣେଶ୍ୱର ମଝିପଡ଼ା ରାସ୍ତା କଥା କୁହନ୍ତୁ କିମ୍ବା ସେ ରାସ୍ତା କଥା କୁହନ୍ତୁ ଏଠି ବର୍ତ୍ତମାନ
ପୁରା ଲୁଟ୍ ଏଇ ପରିବାରଟି ବର୍ତ୍ତମାନ ଲୁଟ୍ କରିବା ପାଇଁ ଶପଥ ନେଇଛନ୍ତି ଏବଂ ତାହାକୁ ସୁରକ୍ଷା ଦେଉଛନ୍ତି, ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଲୋକାୟୁକ୍ତ ନିର୍ଦ୍ଦେଶରେ ଯେତେବେଳେ ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିଲା, ଭିଜିଲାନ୍ସ ବିଭାଗ ଯେତେବେଳେ ତାଙ୍କୁ କ୍ଲିନ୍ଚିଟ୍ ଦେଇଛି, ଏହା ଫଳରେ ସେମାନେ ଉତ୍ସାହିତ ହୋଇକରି ବର୍ତ୍ତମାନ ଏଇ ଯେଉଁ ପିଚୁ ଉଠି ଯେଉଁ ଉଠିଯାଉଛି ଏ କାମଟି ସେ ସେଇକୁ କରିଛନ୍ତି, ଯାହାଫଳରେ ଏଠି ଆପଣମାନେ ଆମେ କେଉଁଠି ଅଭିଯୋଗ କାହାକୁ କରିବା? ସାଧାରଣ ଲୋକଙ୍କ ଟିକସ ପଇସାର ଅର୍ଥରେ ଖର୍ଚ୍ଚ ହେଉଥିବା ଏ ରାସ୍ତାର ଯେତେବେଳେ ନିମ୍ନମାନ ହେଉଛି, ଆମେ ଅଭିଯୋଗ କରିବା ଯାଇକରି ସରକାରଙ୍କର ବଡ଼ ଇନଭେଷ୍ଟ ତଦନ୍ତକାରୀ ସଂସ୍ଥା ହେଉଛି ଭିଜିଲାନ୍ସ, ଆମେ ଭିଜିଲାନ୍ସ ବିଭାଗକୁ ତ ବାଳକୃଷ୍ଣ ମହାନ୍ତିଙ୍କ ପକେଟରେ ଅଛି, ସିଏ ତ ତାକୁ କ୍ଲିନ୍ଚିଟ୍ ଦେବ, ତେଣୁ ସେ ଜାଣିଛନ୍ତି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାଙ୍କ ସହିତ ଭାଗିଦାର ହୋଇଯାଇଛି, ତେଣୁ ଆଉ ନ୍ୟାୟ ମିଳିବାର ପ୍ରଶ୍ନ ଉଠୁନି, ତେଣୁ ସେମାନେ ରାଧେ ରାଧେ ଅଧେ ଅଧେ ମିଶିକରି ଖାଉଛନ୍ତି। ପୂର୍ତ୍ତ ବିଭାଗରେ ଚାଲିଛି ଠିକାଦାର ପୋଷା, ପୂର୍ତ୍ତ ବିଭାଗରେ ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ, ହେଲେ ନିଦ ଭାଙ୍ଗୁନି ରାଜ୍ୟ ସରକାରଙ୍କର। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ମଧ୍ୟ ଅନୁରୂପ ଭାବେ କେଳେଙ୍କାରୀ ହେଉଥିବା ବେଳେ କାହିଁକି ନିଆଯାଉନାହିଁ ଆକ୍ସନ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଧର୍ମଶାଳାରୁ ଆନନ୍ଦ ମହାରଣା ଓ କାକଟପୁରରୁ ଆଦିତ୍ୟ ରାଉତଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।